ହ୍ୟାଲୋ ଭାଇ ଓ ତାଙ୍କ ଭଉଣୀମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଅଛ ତ? କ'ଣ ଶଳା ଓଡ଼ିଆ ଭାଇନାକୁ କପି କଲୁଣି? ଶଳାଟାକୁ ଜେଲ୍ରେ ପୁରାବେ? ଆରେ ଶୁଣିଲୁ, ତୁ କ'ଣ କଲେଜ ଫଲେଜ ଯାଇନୁ ନା ସ୍କୁଲ ଫୁଲ ଯାଇନୁ? ଆମେ ବା ଖାଣ୍ଟି CHSE ବୋର୍ଡ଼ ପିଲା, ରାଜଧାନୀରେ ପଢ଼ୁଥିଲି ମୁଁ। ଆମେ ଭଉଣୀମାନଙ୍କୁ ମାନେ ଝିଅମାନଙ୍କୁ ଭଉଣୀ ବୋଲି କହୁନା। ତମ ଭଉଣୀ ତାଙ୍କ ଭଉଣୀ ଏଇ ଉପରେ କଥାବାର୍ତ୍ତା ଆମେ କରୁ। ଏଇ କ୍ଲାରିଫିକେସନ୍ଟା ଏଥିପାଇଁ ଥିଲା କାହିଁକିନା ମୋର ଫାର୍ଷ୍ଟ ପୋଷ୍ଟିଂ ଭିଡ଼ିଓରେ ମୁଁ ଯେତେବେଳେ କହିଥିଲି ଭାଇ ଓ ତାଙ୍କ ଭଉଣୀମାନେ, ଏଥିରେ ବହୁତ ପିଲା ଆସିକି ମାନେ ହଁ କିଛି ମ୍ୟାଗ୍ନେସିୟମ୍ ମାନେ ଆସିକି କହିଲେ ଭାଇ ତୁ ଓଡ଼ିଆ ଭାଇନାକୁ କପି କରୁଛୁ, ଓଡ଼ିଆ ଭାଇନା କପି ଡାଇଲଗ୍, ଭାଇ କ'ଣ କ'ଣ ଷ୍ଟ୍ରାଇକ୍ ମାରିଛ କି ଭାଇ? ନାଇଁ ଏମିତି କିଛି କଥା ତମ ମ୍ୟାଗ୍ନେସିୟମ୍ ମାନଙ୍କୁ କ'ଣ କହିବେ? ହ୍ୟାଲୋ ଏଭ୍ରିୱାନ୍, ଦିସ୍ ଇଜ୍ ତୁଷାର, ଆଇ ମିନ୍ ୟୋର୍ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଆଜି ଗୋଟେ କ୍ୟୁଟ୍ ମୁଣ୍ଡା ଉପରେ କଥାବାର୍ତ୍ତା କରିବା। କେଉଁ କ୍ୟୁଟ୍ ମୁଣ୍ଡା? ଏଇ ମହାଶୟ, ଆଇ ମିନ୍ ଓଡ଼ିଆ ଭାଇନା, ଆମ ସମସ୍ତଙ୍କର ଓଡ଼ିଆ ଭାଇନା। କାହିଁକିନା ସିଏ ଯେତିକି କ୍ୟୁଟ୍, ତାଙ୍କୁ ଦେଖିଲା ଭଳିଆ ତାଙ୍କ କଥାବାର୍ତ୍ତା, ତାଙ୍କ ହସ ତ କୋଟି କୋଟି ଅଲଗା ପ୍ରକାର, କିନ୍ତୁ କଥା ହେଲେ ମାନେ ପାଟରୁ ବଚନ ବାହାରିଲେ ଖାଲି ମ୍ୟୁଟ୍ କରିବାକୁ ଇଚ୍ଛା ହୁଏ। ଚାଲ ତାଙ୍କ ଟିକେ କଥା ହେବା ତା ବିଷୟରେ। ଚାଲ ଚାଲୁ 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 ସଂସ୍ଥା ଚାଲୁ। ହ୍ୟାଲୋ ମୋର ଗୁଲୁ ଗୁଲୁ ଭାଇ ଓ ଭଉଣୀ ମାନେ, ହଁ ଜାଣିଛି ଭଲ ଭଲ ଥିବ, କାହିଁ କହିଲ ମୁଁ ଡିସ୍ଲାଇକ୍ ମାରିଦେଲେ କି? ନାଇଁ ନାଇଁ ଓଡ଼ିଆ ମାନଙ୍କୁ ରୋଷ୍ଟ କରି ସେଭଳିଆ ପ୍ରଶ୍ନକୁ ଡିସ୍ଲାଇକ୍ ମାରିଦେବ, ଲାଷ୍ଟ ଯାଏଁ ଦେଖ ତାପରେ କଥାବାର୍ତ୍ତା କରିବା, ବୁଝିଲ। ତ ମୁଁ ଏଇଟା କହିବାକୁ ଚାହୁଁଛି, ଆମର ଯାହା ଉପରେ ଆମ ଭିଡ଼ିଓଟା ବନେଇବାକୁ ଚାହୁଁଛୁ ସେଇଟା ହେଉଛି କି ଓଡ଼ିଶାର ମାନେ ଯେଉଁ ବେଷ୍ଟ କିଙ୍ଗ ରୋଷ୍ଟିଂର ଦୁନିଆର ଯେଉଁ ବେଷ୍ଟ ରୋଷ୍ଟର କିଙ୍ଗ ରୋଷ୍ଟର ଯେଉଁ ସମ୍ମାନିତ ହେଉଛନ୍ତି ଆମର ଓଡ଼ିଆ ଭାଇନା, ସମସ୍ତଙ୍କ ପ୍ରିୟ ଓଡ଼ିଆ ଭାଇନା, ତାଙ୍କ ଭିଡ଼ିଓରୁ ଯଦି ଭାଷା ମାନେ ଯେଉଁ ସ୍ଲାଙ୍ଗ ସ୍ଲାଙ୍ଗସ୍କୁ ବାହାର କରିଦେଲେ ଖାଲି ବଞ୍ଚିବ କ'ଣଟା କହିଲ? ଏଇଟା ଇରେ ମ୍ୟାଗ୍ନେସିୟମ୍, ରେ ଗାଲିଲିୟମ୍, ତ ପେଣ୍ଡୁଲମ୍ ଫଟେଇଦେବି, କେଡ଼େ ଏମ୍ଜି ଟା କି ରେ, ରେ ମା, ରେ ବୋରନ୍, ଏ ତୁ ଏମ୍ଜି, ତୋ ମା କେଡ଼େ ବୋକ ଭାଇ, କେସି ଲାଗି ଆଗେ ସ୍ୱାଦ। ଆଉ ବାକି ରହିଲା ଭାଷା କଥା, ତାଙ୍କର ସାଙ୍ଗମାନେ ହୁଅନ୍ତୁ କି ଆମ ସବସ୍କ୍ରାଇବର, ତାଙ୍କ ସବସ୍କ୍ରାଇବର୍ସ ମାନେ ଭାଷା ଭାଷା ଟିକେ ଡୋନେଟ୍ କରୁଥିବେ କି ହଁ ଭାଇ ଏଇ ଭାଷାଟାକୁ ଏଇଟା ଭ୍ୟୁଜ୍ ପରେ ଅଲଗା ପ୍ରକାର ଫାଡ଼ିଦେବ, ସବୁ ଛପର ଫାଡ଼ ରହିଲେ ଭାଷା ଉପରେ କଥାବାର୍ତ୍ତା ମାନେ କେଉଁଥିରେ ଗୋଟେ କେଉଁ ଜିନିଷରେ ଲଗେଇଦେଲେ ମାନେ ବିରେ ପି ଲଗେଇଦେଲେ ଭଲ ଲାଗିବ, ଏମ୍ରେ ସି ଲଗେଇଦେଲେ ଭଲ ଲାଗିବ, ଏଇସବୁ ଜିନିଷ ଗୁଡ଼ା ଯେଉଁ ଅପଗ୍ରେଡ଼ ହେବା ଦରକାର, ନୂଆ ନୂଆ ଭାଷା ଲୋକଙ୍କୁ ଭଲ ଲାଗିବ। ମାନେ ଯେମିତି ଦେଖିଛନ୍ତି ଯେଉଁ ଆମର ମଧୁଆମାନଙ୍କର ଭିଡ଼ିଓ ଭାଇରାଲ ହୁଏ, ଠିକ୍ ସେମିତି ଗୋଟେ ମଧୁଆ ଯଦି ଭାଷା ଭାଷା କହିକି ଗୋଟେ ଗଳୁଥିବ ତା ଭିଡ଼ିଓଟା 2 million, 3 million, ସେଇଠି ଗୋଟେ ନର୍ମାଲ ଲୋକଟା ଯଦି ଗପୁଥିବ ଯିବ କି? ଯିବନି, ଭାଷା ହେଉଛି ମେନ୍, ଏଇ ଜିନିଷ ଗୁଡ଼ା ଯିବ ଇଣ୍ଟରନେଟ୍ରେ ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଜୋର ଜୋରସେ ବୋଲକେ ଲୋକକୁ ସ୍କିମେ ବତା ଦେ। ଲୋକ ଆଜିକାଲି ଝଗଡ଼ା ଦେଖିବାକୁ ସୋଦା ସୋଦି ଦେଖିବାକୁ ବହୁତ ପସନ୍ଦ କରୁଛନ୍ତି, ବୁଝୁନ ଇନଷ୍ଟାଗ୍ରାମରେ ଲାଇଭ୍ରେ ଆସି ଘର କଥା ବାଡ଼ାବାଡ଼ି ରୋଡ଼ ଉପରେ କରିଦେଉଛନ୍ତି ଲାଇଭ୍ରେ, ଏଇସବୁ ଜିନିଷ ଚାଲିଛି। ଆମେ ଭଦ୍ରଯୋଦ୍ଧା ଭଳିଆ ହେଲେ କ'ଣ ହେବ? ମୋତେ ଆସି କମେଣ୍ଟରେ କହୁଛନ୍ତି ଭାଇ ତୁମ ଭିଡ଼ିଓରେ ଭାଷା ଆସିଲାନି, ତମେ ଗାଳି ଗଲନି, ଟିକେ ଭାଷା ଶୁଧିଥାନ୍ତ ନା ନହେଲେ ଭିଡ଼ିଓ ଯିବନି କେମିତି, ଇଏ ସିଏ। ଭାଇ ଜାଣିଲି ମୋ ଭିଡ଼ିଓ ଭ୍ୟୁଜ୍ ଟିକେ କମୁଛି ତା ବୋଲି ନୁହଁ କି ମୁଁ ଭାଷା କହିବା ଷ୍ଟାର୍ଟ କରିଦେବି, ମାନେ ଭାଷା କୁହେ ମାନେ ଅନ୍ ସ୍କ୍ରିନ୍ କହିବି କି? ଅଫ୍ ସ୍କ୍ରିନ୍ ଆସୁନ ଭଲକି ଶୁଣେଇଦେବି। ଭାଇ ଫ୍ରାଙ୍କଲି କହୁଛି ମୋତେ ଓଡ଼ିଆ ମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମେ ମ୍ୟୁଚୁଆଲି କନେକ୍ଟେଡ଼, ବସ୍ ବଟ୍ ନେଭର୍ ମେଟ୍, ହାଁ ଦେଖା ହେବା କ'ଣ ଗୋଟେ ଭଲକି ଦେଖା ହେବା, କାହିଁକିନା ସିଏ ବି ଜାଣିନାହାନ୍ତି କି ଆମେ କେଉଁ ଟାଇପ୍ର ମ୍ୟୁଚୁଆଲି କନେକ୍ଟେଡ଼, ବୁଝିପାରୁଛ? ତ ତାଙ୍କ ସହିତ ମୋର କିଛି ହେଟ୍ ନାହିଁ, ହେଟ୍ନେସ୍ ନାହିଁ, କିଛି ନାହିଁ, ଖାଲି ବସ୍ ଲୋକମାନେ କ'ଣ ଆସୁଛି ନା ମୁଁ କମେଣ୍ଟ ସେକ୍ସନ୍ ଆସି କହୁଛନ୍ତି ଭାଇ ତୁ ଓଡ଼ିଆ ଭାଇନା ଭଳିଆ ଭିଡ଼ିଓ କର, ତୁ ଓଡ଼ିଆ ଭାଇନା ଭଳିଆ ସୁଧାସୁଧି କର, ତା'ପରେ ଭାଇରାଲ। ଭାଇ ଓଡ଼ିଆ ଭାଇନା ଖାଲି ସୁଧାସୁଧି ପାଇଁ ଫେମସ୍ ନା କ'ଣ? ମୁଁ ସେଇଟା ଭାବିଲି, ବୋଲେ ଭାଇ ମୁଁ ତ ତାକୁ ବହୁତ ଆଗରୁ ଦେଖୁଛି ଭିଡ଼ିଓ, ସୁଧାସୁଧି ପାଇଁ ଖାଲି ଫେମସ୍ ସିଏ। ତ ବହୁତ ଲୋକ କହିଲେ ଭାଇ ତୁ ମାନେ ମୁଁ ଯେତେବେଳେ ଗୋଟେ ରୋଷ୍ଟିଂ ପାଇଁ ପକେଇଦେଲି କି କାହା ଉପରେ ରୋଷ୍ଟିଂ କଲେ ଭଲ ଲାଗିବ, ବହୁତ ପିଲା ସଜେଷ୍ଟ କରିଥିଲେ କି ଭାଇ ଓଡ଼ିଆ ଭାଇନା ଉପରେ ରୋଷ୍ଟ କର, ବୋଲେ ଓଡ଼ିଆ ଭାଇନା ଉପରେ ରୋଷ୍ଟ କରିବା ପାଇଁ କିଛି ନାହିଁ, ଖାଲି ଭାଷାକୁ କାଢ଼ିଦେଲେ ତାଙ୍କ ଭିଡ଼ିଓ ବହୁତ ବଢ଼ିଆ। କଥାଟା ଶୁଣ,
ଭାଷାଟା କାଢ଼ିଦେଲେ ତାଙ୍କ ଭିଡ଼ିଓ ପୁରା ସୁପର୍ ତ ମୁଁ ସେଇଟା କେମିତି ଜାଣିଲି ତାଙ୍କର ଯେଉଁ ମାନେ ବ୍ଲଗ୍ ଫ୍ଲଗ୍ ବାହାରିଲା ବ୍ଲଗ୍ରେ ସିଏ ଆଉ ଭାଉଜ ଯେଉଁ ମାନେ ଅଲଗା ପ୍ରକାର କଥାବାର୍ତ୍ତା ତାଙ୍କର କ୍ୟୁଟନେସ୍ର ଓଭରଲୋଡ଼୍ ହେଇଯାଉଛି ମାନେ ମୁଁ କ'ଣ କହିବି ମୁଁ ଆଉ ରହିପାରିଲିନି ମୁଁ କହିଲି ନା ଭାଇ ଇଏ ଗୋଟେ ଅଲଗା ଲେଭେଲ୍ର ଲୋକ ତାଙ୍କୁ ରୋଷ୍ଟ ପୋଷ୍ଟ କରିହେବନି କାହିଁକି କହିଲୁ ସେ ଭାଷାଟା ଏମିତି ଚାଲିଛି କିନ୍ତୁ ପଛପଟେ ଭାଷା ଭାଷା ନାହିଁ ତାଙ୍କର ଗୋଟେ ନର୍ମାଲ୍ ଲାଇଫ୍ ଆମ ଭିଡ଼ିଓ ତାଙ୍କ ଭିଡ଼ିଓ ସେ ଯେମିତି କହିଲେ କି ଆମ ମୋର ରିଲେଟିଭ୍ ମାନେ ମୋ ବାପା ମାଆ ଏଗୁଡ଼ା ସବୁ ମୋ ରୋଷ୍ଟିଂ ଭିଡ଼ିଓ ଦେଖିପାରିବେ ଆମର ରୋଷ୍ଟିଂ ଭିଡ଼ିଓଟା ଦେଖିପାରିବେ ସେଇଥିପାଇଁ ମୁଁ ଏମିତି ବନାଏ ଆଉ ଭଦ୍ର ଭଳିଆ ନୁହଁ ଟିକିଏ ଭାଷାକୁ ସଂଯମତା ରଖିକି ବନାଏ କାହିଁକିନା ମୋ ଭିଡ଼ିଓଟା ବହୁତ ଲୋକ ଦେଖୁଛନ୍ତି ମୋ ରିଲେଟିଭ୍ ମାନେ ଦେଖିକି କହୁଛନ୍ତି କି ଭାଇ ଆମେ ତୁମର ଗୋଟେ ଭଲ ଦର୍ଶକ ପୁଅ ତୋର ଗୋଟେ ଭଲ ଦର୍ଶକ ହେଉଛି ମୁଁ ଏଇ ଜିନିଷଟା କହିଲେ ରିଲେଟିଭ୍ ମାନେ ଯେତେବେଳେ କହୁଛନ୍ତି ରୋଡ଼୍ରେ ମାନେ କେଉଁ ବି ଦେଖିକି ତୁ କହୁଛି ବହୁତ ଖୁସି ଲାଗେ ତ କି ଅଧିକ ତ ଭାଇ ତୁ ଖାଲି ୟୁଟ୍ୟୁବ୍ରେ ଆସି ସୁଧାସୁଧି କରୁଛୁ ବହୁତ ଖରାପ ଲାଗିବ ସେଇ ଜିନିଷ ପାଇଁ ମୁଁ କରେନି ଭାଇନା ତୁମର ମୁଁ କ୍ଲିପ୍ କିଛି ୟୁଜ୍ କରିନଥାନ୍ତି କରିବିନି ବି କାହିଁକି କହିଲ କିଛି ନେସେସରୀ ନାହିଁ ଏମିତି ତୁମକୁ ରୋଷ୍ଟ କରିବାର ବାସ୍ ଗୋଟିଏ ଜିନିଷର କହିବି ଯେଉଁ ତୁମେ ଗୋଟେ ଏଇ ଭିଡ଼ିଓଟା ବନେଇଥିଲ ଏଇଟା ସେଥିରେ ଗୋଟେ ଜିନିଷ କହିଥିଲ କି ସେମାନଙ୍କୁ କ'ଣ ପୋଲିଓ ହୋଇଯାଇଛି ମତିଭ୍ରଷ୍ଟ ହୋଇଯାଇଛି ସମଥିଙ୍ଗ ସମଥିଙ୍ଗ କହିଥିଲ ଏଇସବୁ ଜିନିଷ ଉପରେ ମୁଁ ସେଇଟା ଖାଲି ଗୋଟିଏ ଡିଫେଣ୍ଡ କରିବି କାହିଁକିନା ଭାଇ ହାଇକୋର୍ଟ ହଉ ସୁପ୍ରିମକୋର୍ଟ ହଉ ସମସ୍ତେ ପାସ୍ କରିଦେଲେ 377 ରୁଲ୍ ତ କପଲ୍ ଯେମିତି ସେବେ ସେମିତି କିନ୍ତୁ ହଁ ଏଇଟା ଭୁଲ କି ପବ୍ଲିକଲି ଆସିକି ଏଇସବୁ ଭିଡ଼ିଓ ଅପଲୋଡ଼୍ କରିବାଟା ଭୁଲ କିନ୍ତୁ ପୁଅ ପୁଅ ହେବା ଝିଅ ଝିଅ ହେବା ଝିଅ ପୁଅ ହେବା ଇଟ୍ସ ଏ କମନ୍ ଥିଙ୍ଗ ସୋ ଏଇଟା କିଛି ଡିଜିଜ୍ ନୁହଁ ଏଇଟା ହୁଏ ଏଇଟା ମେଣ୍ଟାଲି ଫିଜିକାଲି ତାଙ୍କର ଚେଞ୍ଜେସ୍ ଅଛି ସେଇଟା ଭଗବାନ ବନେଇଛନ୍ତି ଆମ ତାଙ୍କ ଉପରେ କିଛି କହିପାରିବାନି ସୋ ସେଇଟା ଟିକିଏ ଭଲ ଲାଗିଲାନି ଆପଣ ଭିଡ଼ିଓରୁ ସବୁ ଭିଡ଼ିଓ ଭଲ ଲାଗେ ଏଇଟା ଭଲ ଲାଗିଲାନି ସେଇଥିପାଇଁ ମୁଁ କହିଥାନ୍ତି ଆପଣଙ୍କୁ ପର୍ସନାଲି ବଟ୍ ବଡ଼ ଲୋକ ଦେଖିବ କି ନ ଦେଖିବ କି ଜାଣିଲା ଯଦି ଭାଇ ଭିଡ଼ିଓଟା ଭଲ ଲାଗିଛି ଦେଖୁଛ ତାହେଲେ ଶୁଣିଲି କ'ଣ ବିରିୟାନୀ ଫିରିୟାନୀ ଟିକେ ଭଲ କର ଡାକ ଟିକେ ପାଣି ମିଶେଇ ଟିକେ ପିଇଦେବା ଖାଇଦେବା ସବୁ କରିବା ଆଉ କ'ଣ ନା କ'ଣ କହୁଛ ଭେଟଟା ହବ ଟିକେ ଭଲ କି ଗୋ ଘାଟେ କରିବା ଆଉ ହେଲା ଚାଲ ଭାଇ ଭଉଣୀ ମାନେ ଆଜି ପାଇଁ ଏତିକି ଥିଲା ଗୋଟେ ସର୍ଟ ଭିଡ଼ିଓଟା ଥିଲା କାହିଁକିନା ବହୁତ ଦିନ ହେଲା ଭିଡ଼ିଓଜ୍ ପକେଇ ପାରୁନି କାହିଁକିନା ଟିକେ ବହୁତ ଜିନିଷରେ ବିଜି ରହୁଛି ସୋ ରେଗୁଲାର ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି ବଟ୍ ହେଇପାରୁନି କ'ଣ କରିବା ଠିକ୍ ଅଛି ଆଜି ପାଇଁ ଏତିକି ଥିଲା ଯଦି ଏ ପର୍ଯ୍ୟନ୍ତ ଦେଖୁଛ ତାମାନେ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ଟା କରିକି ଯିବ ଆଉ କମେଣ୍ଟଟା କର ସୋଦାସୁଦି କରିବ ଯଦି କର କିନ୍ତୁ ସେ ଇଣ୍ଟେନସନ୍ରେ ବନେଇନି ତ ସୋଦିବ ଯଦି ସୋଦିବ କିନ୍ତୁ ଭଲ ଭଲ କମେଣ୍ଟଟେ କରିକି ଯାଅ ଆଉ ରହିଲା ବାକି ଇଏ ରହିଛି କ୍ୟୁଟ୍ ଆଇ ସରି କ୍ୟୁଟ୍ ମୁଣ୍ଡା ନୁହଁ ଇଏ ରହିଛି ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍ ଚାଲ ରେ ବାଜୁ ବାଜୁ କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।